आपण देखुछंती कांग्रेस भवन दृश्य। कांग्रेस भवन रे किभली भाबरे होली रो सेलिब्रेशन करा जाउछि। समस्त मिसी होली को धूमधाम रे पालन करुछंती। आम सहित जोड़ी होइछंती सीधा सळख लक्ष्मीधर महापात्र। लक्ष्मीधर, कांग्रेस भवन रो दृश्य कोण, होली को किभली भाबरे सेलिब्रेट करा जाउछि सेठारे? ଦେଖନ୍ତୁ ମଧୁ, କଂଗ୍ରେସ ଭବନରେ ପୁରା ନିର୍ବାଚନ ରଙ୍ଗ ଲାଗିଛି। ହୋଲି ଯେହେତୁ ଭାଇଚାରା ପର୍ବ, ଏଇ ପର୍ବ ଲୋକମାନେ ନେତାମାନଙ୍କୁ ଲୋକମାନଙ୍କ ପାଖକୁ ନିଏ ଏବଂ ଲୋକମାନେ ନେତାମାନେ ଲୋକମାନଙ୍କ ସହିତ ଭାଇଚାରା ବାଣ୍ଟିଥାନ୍ତି ଏବଂ ଗୋଟେ ସୁଯୋଗ ଯେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କ ସହିତ ଭାଇଚାରା ବାଣ୍ଟିବା। ଯେହେତୁ ହୋଲିର ପର୍ବ, ଭାଇଚାରା ପର୍ବ, ତେଣୁ ଦେଖୁଥିବେ ସକାଳୁ ଏ ଉତ୍ସବ ଲାଗିଛି। ପୁରାପୁରି ଭାବେ ସମସ୍ତେ ପୁରା ଉତ୍ସାହର ସହିତ ହୋଲି ପାଳନ କରୁଛନ୍ତି। ସିଧାସଳଖ ଅନେକ ମଧ୍ୟ ଏଇ କର୍ମୀ ସକାଳୁ ରହିଲେଣି। କ'ଣ ସବୁ ବ୍ୟବସ୍ଥା ହେଇଛି ଆପଣ କଂଗ୍ରେସ ଭବନରେ? ଆମର ପ୍ରତିବର୍ଷ ହୋଲି ଯେମିତି ହେଉଛି ସମସ୍ତଙ୍କୁ ଡକା ହୁଏ, ସମସ୍ତଙ୍କୁ ଜନସାଧାରଣଙ୍କୁ ବି ଡକା ହେଇଛି କଂଗ୍ରେସ କର୍ମୀଙ୍କ ଛଡ଼ା। ତା ବାଦ ହେଉଛି ଯେଉଁ ପିଲାମାନେ ଆସୁଛନ୍ତି ଉତ୍ସାହର ସହିତ ଏଠି ହୋଲି ପାଳନ କରାହେଉଛି। ପ୍ରତିବର୍ଷ ଯେମିତି ହୋଲି ପାଳନ କରାଯାଏ, ଇଏ ରଙ୍ଗ ରହିବ ନିଶ୍ଚିତ ଭାବରେ। ପ୍ରଥମେ ତ ସମଗ୍ର ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଏ ରଙ୍ଗ ଉତ୍ସବରେ କଂଗ୍ରେସ ଭୁବନେଶ୍ୱର କଂଗ୍ରେସ କମିଟି ତରଫରୁ। ବର୍ତ୍ତମାନ ଆମେ ସମସ୍ତେ ରଙ୍ଗ ଖେଳୁଛୁ ଏବଂ ରାସ୍ତାକୁ ଯାଇ ଜନସାଧାରଣଙ୍କୁ ମଧ୍ୟ ଏ ରଙ୍ଗରେ ରଙ୍ଗେଇବା ପାଇଁ ଆଗକୁ ଆସିବ। ଆମର ଅଛନ୍ତି ଦେଖୁଥିଲେ ମାନସ ମଧ୍ୟ ଅଛନ୍ତି, ମାନସ ଚୌଧୁରୀ, ଯେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି, ଯାହା ପାଇଁ ଏତେ ଭିଡ଼ ଜମିଛି ଏଠି। ମାନସ ବାବୁ, ଏ ରଙ୍ଗ ଏମିତି ରହିବ ନା ଛାଡ଼ିବ? କଂଗ୍ରେସ ରଙ୍ଗ ଯାହାକୁ ଲାଗେ, ଯିଏ ପ୍ରକୃତରେ କଂଗ୍ରେସିଆ ତାଙ୍କ ଦେହରୁ ରଙ୍ଗ ଛାଡ଼େନି। ପଳାତଙ୍କ ଦେହରୁ ଆଜି ଅଛନ୍ତି, କାଲି ସେଠିକି ଗଲେ, କାଲି ସେଠୁ ଆସି ପୁଣି ଆମ ପାଖରେ ମୁଣ୍ଡ ଗୁଞ୍ଜିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଏ ରଙ୍ଗ ରହିଛି, ଏ ରଙ୍ଗ ରହିବ ଆଗାମୀ ଦିନରେ ଆପଣ ମଧ୍ୟ ଦେଖିବେ। ଇଏ ଏକ ଭାଇଚାରାର ବର୍ଷ, ଭାଇଚାରାର ହୋଲି, ଭାଇଚାରାର ପର୍ବ। ଆଗାମୀ ଦିନରେ ମୁଁ ଓଡ଼ିଶାବାସୀଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ଏଇଭଳି ଭାବରେ ଭାଇଚାରାରେ ଏକ ସୁସ୍ଥ ସରକାର, କଂଗ୍ରେସ ସରକାର ଆଣିବା ପାଇଁ ସହଯୋଗ କରନ୍ତୁ। କଳାଧନ ଓ ମିଥ୍ୟା ପ୍ରତିଶ୍ରୁତିକି ନିଶ୍ଚିତ ଭାବରେ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବେ ଦେଖୁଥିଲେ ଆହ୍ୱାନ ଜନସାଧାରଣଙ୍କୁ କଂଗ୍ରେସ ପକ୍ଷରୁ, ଯେ ଆପଣମାନେ ସମସ୍ତେ ହୋଲିରେ ରଙ୍ଗ କିଭଳି ଭାବେ ଜଣେ ଗୋଟେ ସୁସ୍ଥ ସରକାର ଆସିବ, ଭଲ ଭୋଟ ଦିଅନ୍ତୁ, ପୁରା ଭଲ କ୍ୟାଣ୍ଡିଡେଟ୍ ଦେଖି ତାର ବାର୍ତ୍ତା ଦେଇଛନ୍ତି। କିନ୍ତୁ ଦେଖୁଥିଲେ କଂଗ୍ରେସ ଭବନରେ କିଭଳି ଭାବେ ଦୃଶ୍ୟ ରହିଛି, ତେଣୁ ଧୀରେ ଧୀରେ ଯୁବକମାନେ ପହଞ୍ଚୁଛନ୍ତି କଂଗ୍ରେସ ଭବନରେ ଏବଂ ହୋଲି ଏଠି ଫିକା ପଡ଼ିନି, ପୁରା ପୁରୀ ନିର୍ବାଚନ ରଙ୍ଗ ଲାଗିଛି। କଂଗ୍ରେସ ଭବନରେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତେ ହୋଲି ରଙ୍ଗରେ ରଙ୍ଗେଇଛନ୍ତି। ସକାଳୁ ଧୀରେ ଧୀରେ ଭିଡ଼ ଜମୁଛି ଏମାନଙ୍କ ଭିତରେ, ଧୀରେ ଧୀରେ ଯୁବ କଂଗ୍ରେସର କିଛି ସଦସ୍ୟମାନେ ଆସିଛନ୍ତି। ବୋଧେ ରଙ୍ଗ ରହିବ ନା ନାହିଁ? ନିହାତି ରୂପେ ରଙ୍ଗ ରହିବ। ବହୁତ ଜଲ୍ଦି 2019ରେ ସାରା ଓଡ଼ିଶା କଂଗ୍ରେସ ଇଏରେ ରଙ୍ଗମୟ ହେବ ଏବଂ ଲୋକମାନେ ଏ ଯେଉଁ ରଙ୍ଗର ହୋଲିରେ ଯେଉଁ ଆଜି ଆନନ୍ଦ ଇଏ କରୁଛନ୍ତି, ଆଗାମୀ ମାସେ ପରେ ମଧ୍ୟ ସାରା ଓଡ଼ିଶାରେ କଂଗ୍ରେସ ରଙ୍ଗରେ ସାରା ଓଡ଼ିଶା ଆସିବ। ଦେଖୁଥିଲେ କିଭଳି ଭାବେ ଉତ୍ସାହ ଏମାନଙ୍କ ଭିତରେ, କାରଣ ଯେଉଁଭଳି ଭାବରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଏମାନେ କଂଗ୍ରେସ ଜିତିବା ପରେ ଏମାନଙ୍କ ଭିତରେ ଉତ୍ସାହ ଭରିଛି, ତେଣୁ ଏଥର ହୋଲି ଏମାନଙ୍କୁ ଆହୁରି ଉତ୍ସାହ ଦେଇଛି। କାରଣ ଆଗାମୀ ଦିନ ନିର୍ବାଚନ ରହିଛି, ନିର୍ବାଚନରେ କିଭଳି ଭାବେ ସେମାନେ ଜିଣିବେ ତାର ରଙ୍ଗ ଏଇଠି ଲାଗୁଛି। ଦେଖନ୍ତୁ କିଭଳି ଭାବେ ହୋଲିର ରଙ୍ଗ ଲାଗୁଛି ଜଣଙ୍କ ପରେ ଜଣଙ୍କୁ, କାରଣ କଂଗ୍ରେସର କେତେବେଳେ ବି ଏଭଳି ଉତ୍ସବ ଫିକା ପଡ଼େନି। ସରକାରରେ ଥାଆନ୍ତୁ ନଥାନ୍ତୁ, 19 ବର୍ଷ ଧରି ସରକାରରେ ନାହାନ୍ତି, କିନ୍ତୁ ଏଠି ହୋଲି ଏଭଳି ଭାବେ ପ୍ରତିବର୍ଷ ପାଳନ ହୁଏ। କାରଣ ଏମାନେ ସବୁ ବେଳେ ଏମିତି ଉତ୍ସବ ମୁଖରେ ଥାଆନ୍ତି, କାରଣ ଅନେକ ଦିନ ଦେଖିଲାଣି ଆମେ ସରକାର ନାହାନ୍ତି କଂଗ୍ରେସ, କିନ୍ତୁ ଏଭଳି ପ୍ରତିବର୍ଷ ଏମିତି ହୋଲି ପାଳନ ହୁଏ। କିନ୍ତୁ ତା ହୋଲି ସହିତ ମୁଁ ସିଧାସଳଖ ଦେଖେଇବି, ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ଏଠିକି ଆସୁଛନ୍ତି ସେମାନଙ୍କୁ ଦହିପଣା ଦିଆଯାଉଛି, ତା ସହିତ ଦହିବରା ଏବଂ ର ବ୍ୟବସ୍ଥା କରାଯାଇଛି। ସମସ୍ତେ ଯେଉଁମାନେ ଆସୁଛନ୍ତି ଯୁବବର୍ଗ, ମହିଳା, ସମସ୍ତେ ଏଠି ହୋଲି ପାଳନ କରିବା ସହିତ ଭାଇଚାରା ବାଣ୍ଟିବା ସହିତ ସେମାନଙ୍କୁ ଖାଇବାକୁ ମଧ୍ୟ ଦିଆଯାଉଛି। ସେମାନେ ଦହିବରା ଆଳୁଦମ ଖାଇବା ସହିତ ଦହିପଣାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ସିଧାସଳଖ ଭାବେ ଦେଖିବା କ'ଣ ବ୍ୟବସ୍ଥା ହେଇଛି, ଦେଖୁଥିବେ ଦହିବରାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନେକ ସକାଳୁ ଆମେ ଦେଖିଛୁ ଲାଗିଛି ଧୀରେ ଧୀରେ, ତେଣୁ କଂଗ୍ରେସ ଭବନରେ ଏଇ ଯେଉଁ ଉତ୍ସାହ ଲାଗିଛି, କାରଣ ଯେହେତୁ ନିର୍ବାଚନ ରହିଛି, ଇଏ ଗୋଟିଏ ପର୍ବ ଯେ ଲୋକମାନଙ୍କ ପାଖକୁ ନେତାମାନେ ଯାଆନ୍ତି, ଭାଇଚାରା ବାଣ୍ଟନ୍ତି, ବିଶ୍ୱାସ ସ୍ଥାପନ କରନ୍ତି। ଯେହେତୁ ନିର୍ବାଚନ ରହିଛି, ସେଥିପାଇଁ ଏ ନିର୍ବାଚନ ରଙ୍ଗ ଅଧିକ ଲାଗିଛି କଂଗ୍ରେସ ଭବନ ଏବଂ ନେତାମାନଙ୍କ ଦେହରେ ନିର୍ବାଚନର ଯେହେତୁ ମାହୋଲ, ତେଣୁ ସେଥିପାଇଁ ହୋଲି ଆହୁରି ରଙ୍ଗେଇ ହୋଇଛି ବିଭିନ୍ନ ନେତାମାନଙ୍କ ପାଇଁ, ସେମାନଙ୍କର ସମର୍ଥକଙ୍କ ପାଇଁ ସେ ହୋଲି ଅଧିକା ରଙ୍ଗେଇ ହୋଇଛି, ଯାହା ବର୍ତ୍ତମାନ କଂଗ୍ରେସ ଭବନର ଦୃଶ୍ୟ ଚେତାଉଛି ଯେ କିଭଳି ଭାବରେ ନିର୍ବାଚନ ତ ଆଖି ଆଗରେ ରହିଛି, ଏପଟେ କିନ୍ତୁ ହୋଲି, ଦୁଇଟି ସେଲିବ୍ରେସନକୁ ସେମାନେ ବହୁତ ଭଲ ଭାବରେ ସେଲିବ୍ରେଟ କରୁଛନ୍ତି।